कटक केन्द्रापड़ा एवं जाजपुर ए तीनोटी जिल्लाको संयोग करथुवा पहाड़ ए पहाड़ उपर अवस्थित ओलाशुणी गुंफा एबे ई गुंफा रे मठर महंत एवं चेलांकर दादागिरी बढ़ी जाइथुवा सूचना मिलिछि। देखंतु रिपोर्ट। बालीचंद्रपुर थाना अंतर्गत ललितगिरी ग्रामर गोपाल विश्वाल दीर्घ 15 वर्ष धरी एही मठरे पोड़पिठा व्यापार करी निजर परिवार प्रतिपोषण करी आसुथिले। मंदिर एवं परिचालना कमिटीर निर्देश क्रमे व्यापार हेउ किंबा न हेउ दिनकु 100 टंका हिसाबरे मासकु 3000 एवं वर्षकु 36000 टंका दे आसुछंती। किंतु हठात महत एवं तांकर किछि चेला दादागिरी करी पिठा दोकानीकु बाड़ेबा सहित पिठा फोपाड़ी देथिले। तेबे एठी प्रश्न उठे एही गुंफारे अन्य दोकानीकु पोड़पिठा बिक्री पाई सुजोग मिलथुवा बळे एही लोकंकु काही किनु हे ए विषय रे बालीचंद्रपुर थाना रे लिखित अभियोग करी बारंबार थाना रो द्वारस्थ होई विफल होई गणमाध्यम रो सहायता लोडीथिले एवं यहा परे आमे बालीचंद्रपुर थाना रे पचारी पारु से कहथिले अमर तदंत चलीछि। तदंत परे आइन अनुजाई जा कार्यनुष्ठान ग्रहण करा जिवो आ यहा परे से पोड़पिठा बिकाळे कहिछंती एही गुंफारे नारी माने आसी बाबा मानकु मदपान करैथांती। महत मदपान करी सेठाकर किछि बाबुंकु लहु लुहा କରିଥିବାର ପ୍ରମାଣ ଆମକୁ ମିଳିଛି ଏବଂ ଆହୁରି ମଧ୍ୟ ପ୍ରମାଣ ସହିତ ଏହି ଗୁମ୍ଫାର ଗୁମର ଖୋଲିବେ ବୋଲି ଏ ବିଷୟରେ ଆମେ ସେହି ପିଠା ଦୋକାନୀଠାରୁ ସବୁକିଛି ଶୁଣିବାକୁ ପାଇଥିଲୁ। ତେବେ ଏ ନେଇ ମଠର ମହତ ଏବଂ ସେଠାରେ ଲୋକେ ଆମକୁ ନାଲି ଆଖି ଦେଖାଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ ପ୍ରଶାସନ କାହା ଛାପରେ ଚୁପ୍ ରହିଛି। କହିବା କଥା ଯେ ମୋ ବାପା 14 ବର୍ଷ ଏମିତି ପିଠା ବିକିଛି ଆଜ୍ଞା ଓଳାଶୁଣୀ ପାହାଡ଼ରେ, ମୁଁ 15 ବର୍ଷ ହେଲାଣି ପିଠା ବିକୁଛି। ମହନ୍ତ ମହାରାଜ ବର୍ତ୍ତମାନ କହିବା କଥା ଯେ ତୁମେ ପିଠା ବିକିବନି। ମୁଁ କହିଲି କାହିଁ ପିଠା ବିକିନି, କ'ଣ ମୁଁ ଅପରାଧ କରିଛି, କ'ଣ ପାଇଁ ମୁଁ ପିଠା ବିକିନି? ନା ତୁମେ ପିଠା ବିକିପାରିବ ନାହିଁ। ମୁଁ କହିଲି ମୁଁ ପିଠା ବିକିଛି, ବିକିବି। ବାଲଚନ୍ଦ୍ରପୁର ଆଇଆଇସି 5 ଥର ଆସି ପହଞ୍ଚିଲେ, କହିଲେ ତୁମେ ପିଠା ଉଠା। ମୁଁ କହିଲି ପିଠା ଉଠାଇ ପାରିବିନି। ତାପରେ କନେଷ୍ଟେବଳ 2 ଜଣଙ୍କୁ ପଠାଇଲେ, ପିଠା ନେଇକିରି ଗଲେ ପେଲିକିରି ମହନ୍ତ, ଆଉ ସେ ଛୁଆ ବା ନେଇକିରି ଗଲେ ରାମାନନ୍ଦ ଦାସ, ପିଠା ନେଇକିରି ମୋର ଫୋପାଡ଼ିଦେଲେ। ତା ପରଦିନ ପିଠା ଫୋପାଡ଼ିଦେଲେ ଆଜ୍ଞା। ଆପଣ ଯେଉଁ ପିଠା ବିକନ୍ତି ମନ୍ଦିରକୁ କିଛି ମାହସୁଲ ଟାଇପ୍ର କିଛି ଦିଅନ୍ତି? 36000 ଦିଏ, ଘରୁ ଖାଇବାକୁ ଯାଏ। ମେଘ ଘଡ଼ଘଡ଼ି ବାତ୍ୟା ଧୁମାଳରେ ମୁଁ ମଠରେ ଥାଏ ଆଜ୍ଞା। ଯେତେବେଳେ ଯେଉଁ ସମୟରେ ବାବାଙ୍କର କ'ଣ ଦରକାର ଭଲମନ୍ଦ, ଯେତେବେଳେ ମୋ ପୁଅ ଯିବ ନେଇକିରି, ନହେଲେ ମୁଁ ଯିବି ନେଇକିରି। ମୁଁ ମଠର ବହୁତ କାମ କରିଛି, ମୋ ବାପା 14 ପୁରୁଷର ଏମିତି ଆମେ ପିଠା ବିକିକିରି ରହିଛୁ। ଓଳାଶୁଣୀ ଗୁମ୍ଫା ଲଳିତଗିରି ଆମେ ଗୋପାଳ ଚନ୍ଦ୍ର ବିଶ୍ୱାଳ, ମୁଁ କହୁଛି, ମୁଁ କିଛି ଭୁଲ କହୁନି। ମହନ୍ତ ମହାରାଜ ପିଠା ଫୋପାଡ଼ିକି ପାଦରେ ଚକଡ଼ିକି ଆଜ୍ଞା ଫୋପାଡ଼ି ଦେଇଛନ୍ତି। ଆଚ୍ଛା, ଆପଣ ଏ ବିଷୟରେ ପୋଲିସ ଷ୍ଟେସନରେ କହିଥିଲେ? ପୋଲିସ ଷ୍ଟେସନରେ କହିଛି। ପୋଲିସ କ'ଣ କହିଲେ? ପୋଲିସ 2 ଥର କେସ୍ ଦେଇଛି, କେସ୍ ଦେଲା ପରେ ପୋଲିସ କହିଲେ ତମେ ପାରିବନି ଏ କେସ୍ରେ। ମୁଁ କହିଲି କାହିଁ ପାରିବିନି ଆଜ୍ଞା, କ'ଣ ମୁଁ ପାରିବିନି ମାନେ କ'ଣ କହୁଛନ୍ତି? ତମେ ଏଠି ପାରିବନି, ସିଏ ହେଉଛନ୍ତି ଅଲଗା ଲୋକ। ମୁଁ କହିଲି କ'ଣ ମୁଁ ଭୁଲ କରିଛି? କ'ଣ କ'ଣ ସେଠି ପଚାରିଲେ ଆପଣ କି କ'ଣ ଅଲଗା ଲୋକ ସିଏ? ମୁଁ କହିଲି ଅଲଗା ଲୋକ କ'ଣ ନା, ସିଏ ମଠର ଟ୍ରଷ୍ଟିର ମହନ୍ତ ମହାରାଜ ଯାହା କହିବେ ସେଇଆ। ମୁଁ କହିଲି ମହନ୍ତ ଯାହା କହିବେ କ'ଣ ସେଇଟା ସେଇଆ ହବ ଆଜ୍ଞା। ଆପଣ ଭାବୁଛନ୍ତି ଏଠି କିଛି ରାଜନୈତିକ ଚାପ ପଡ଼ୁଛି କି ଅଲଗା ପ୍ରଶାସନ ଚାପ ପଡ଼ୁଛି? ଆଜ୍ଞା, ରାଜନୀତି ଚାପ। ତାହେଲେ ଆପଣ କହିବା କଥା ପୋଲିସ ଏଥିରେ ସମ୍ପୃକ୍ତ ଅଛି? ନା ନା, ପୋଲିସ ସମ୍ପୃକ୍ତ ନା, ଯେ ପୋଲିସ କହୁଛନ୍ତି ଏଇଟା ଡିସାଇଡ଼ କର। ମୁଁ କହିଲି ନାଇଁ ମୁଁ ଡିସାଇଡ଼ କରିବିନି, ନା ଏଇଟା ଡିସାଇଡ଼ କରିଦିଅନ୍ତୁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ କାହିଁ ଡିସାଇଡ଼। ଆପଣ କହିଲେ ଯେ ପୋଲିସ କହିଲେ ଯେ ଆମେ ଯେଉଁ ପାରିବେନି, ଆପଣ ତାଙ୍କୁ ମାନେ କ'ଣ ପାରିବେନି ସେଇଟା ଟିକେ କ୍ଲିୟର କରି କହିବେ? ପୋଲିସ କହିଲେ ତମେ ପାରିବନି ମାନେ ତାଙ୍କ ସହିତ ମାନେ କେସ୍ ଫେସ୍ ରେ କାହିଁ ପାରିବେନି ଆଜ୍ଞା, ନା ତମର ତାଙ୍କର ବହୁତ ହାତ ଅଛି। ଆଚ୍ଛା, ଆପଣ କିଛି ଗଭର୍ଣ୍ଣମେଣ୍ଟରୁ ଏ ବିଷୟରେ କିଛି ପରମିଶନ ପାଇଛନ୍ତି ଯେ ବିକିବା ପାଇଁ? ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ଗଭର୍ଣ୍ଣମେଣ୍ଟ କମିଶନରୁ କେସ୍ ଦେଇଛି, କେସ୍ ତାର ଯେଉଁ ମାନେ ତାର ଯେଉଁ ଲେଖା ଆସି ଆଣିକିରି ଥାନାରେ ଦିଆହେଇଛି, ଥାନାରେ କେସ୍ ଦେଇଛି, ମହନ୍ତ ମହାରାଜ ନାଁରେ କେସ୍ ଦେଇଛି। ମୋ ଟେବୁଲ ଫୋପାଡ଼ିଲେ, ମୋ ପୋଡ଼ପିଠା ଫୋପାଡ଼ିଲେ, ଗୋଡ଼ରେ ଦଳି ଦେଲେ ଆଜ୍ଞା। ମୁଁ 25 ବର୍ଷ ହେଲା ପୋଡ଼ପିଠା ବିକୁଛି ଓଳକୁଣା ମାନେ ଓଳାଶୁଣୀ ପାହାଡ଼ରେ। ମୁଁ ତ କିଛି ଭୁଲ କରୁନି, ମୁଁ ଚୋରି କରୁନି, ମୁଁ ପକେଟ୍ ମାର କରୁନି ପାହାଡ଼ରେ, ମୁଁ ଝିଅ ପିଅଙ୍କର ଚେନ୍ ଛିଣ୍ଡଉନି, ମୁଁ କ'ଣ ଡକାୟତ ଆଜ୍ଞା? ମୁଁ ଓଳାଶୁଣୀ ପାହାଡ଼ରେ ପିଠା ବିକୁଛି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ଏ ଯେଉଁ କେସ୍ଟା ହେଇଛି ଆର 7ଟା ବାହାରୁ କ'ଣ ହେଇଛି ସତ, ମାନେ ଆପଣ ଆଉ କ'ଣ ମଠରେ କିଛି ମାନେ ଆଉ କିଛି ଅଛି? ହଁ ଅଛି, ବହୁତ ଅଛି ଆଜ୍ଞା, ମୁଁ ଖୋଲିବି। ମହନ୍ତ ମହାରାଜ ଏମିତି ସ୍ତ୍ରୀ ଲୋକ ମଦ ଉଜାରିବେ, ମହନ୍ତ ମହାରାଜ ପିଇବେ, ମହନ୍ତର ବହୁତ ମୋ କତିରେ ଅଛି, ମୁଁ ଆଗକୁ କାଢ଼ୁନି। ଯଦି କିଛି ଚାହୁଁଛନ୍ତି ସେମାନେ ଆସ୍ତେ ଆସ୍ତେ ଖୋଳୁଛନ୍ତି, ମୁଁ କାଢ଼ିବି,
ମୁଁ ଇଆଡ଼କୁ ଅଳ୍ପ ଅଳ୍ପ ଆଜ୍ଞା ମୁଁ କିଛି କହୁନି। ସେ ମହାପୁରୁଷ ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ ସେ ମଣିଷ ବୁଡ଼େଇ ଦେବ ଆଜ୍ଞା। ଆମ 14 ବର୍ଷ ଗଲାଣି, ମୋ ବାପା ବି କିଛି, ମୋ ଜେଜେ ବି କିଛି, ମୁଁ ବିକୁଛି ଆଜ୍ଞା, ମୁଁ ଭୁଲ କହୁନି। ଏକୋଇଶ ଦଶ ରବିବାରରେ ମହନ୍ତ ମହାରାଜେ ମୋତେ ମାରି ଖଣ୍ଡିଆ ଖାବରା କରି ପକାଇଛନ୍ତି। ଏହାର କାରଣ ହେଉଛି ଯେ ମୋତେ ସିଏ କହିଲେ, ସିଏ ତାଙ୍କର ପାର୍ଟି କରୁଥିଲେ, ମୁଁ ସନ୍ଧ୍ୟା ଧୂପ ଦେଇକିରି ମହାପୁରୁଷଙ୍କର ଆରତୀ କରିବାକୁ ଯାଉଛି। ସିଏ ମୋତେ କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ଆରତୀ କରିବାକୁ ଯାଉଛି। ନା ତୁ ଆରତୀ କରିପାରିବୁ, ମୁଁ ଆରତୀ କରିବି। ହଉ ତୁମେ ଆରତୀ କର। ଏଇଆ କହି ମୁଁ ଯେମିତି ପାଖାପାଖି କ୍ରସ୍ କରୁଛି, ସେଇ ସମୟରେ ସେ ମଦ ପ୍ରବଳ ପିଇଥିଲେ, ହଁ ମୋତେ ଶଳା ଶଳା ଅଭଦ୍ର ବ୍ୟବହାର କଲେ। ମୁଁ ବାବା ଏମିତି କ'ଣ ସବୁ ହୁଅନ୍ତି, ଏମିତି ଯେତିକି ଯେମିତି କହିଛି ମୋତେ ସିଏ ଦାଢ଼ିକି ଧରି, ଦେଖନ୍ତୁ ଆଜ୍ଞା ଏଇ ଦାଢ଼ି ମୋ ବେକ ମୂଳ ସବୁ ଖଣ୍ଡିଆ ହେଇ ରକ୍ତ ବାହାରୁଛି, ଏଠି ମୁଥ ମାରୁଥିଲା, ଏଠି ଏଠି ମାଜିଛି, ମୋର ସମ୍ପୂର୍ଣ୍ଣ ଏ ସାଇଡ଼୍ଟା ଦରଜ ଅଛି, ଆଖିରେ ରାମ୍ପି ଦେଇଛି, ଆଖି ଫୁଟି ଯାଇଥାନ୍ତା, ଏଠୁ ଟାଣି ଦେଇଛି, ନଖ ଘର ପଡ଼ିଛି, ଏଠି ସେ ପଡ଼ିଛି, ହାତ ଖଣ୍ଡିଆ ହେଇ ଦେଖନ୍ତୁ, ଏ ହାତ ଏଠି ଖଣ୍ଡିଆ ହେଇଛି, ହଁ ଗୋଇଠା ମାରିଲା, ମୋ ବିଚି ଘରେ ବାଜିଥାନ୍ତା, ଜଙ୍ଘେରେ ବାଜିଲା, ହଁ ଏତିକି ହେଇଛି, ଛାତିରେ ମୋର ଖଣ୍ଡିଆ ଖାଇବାର ରାପି ପକେଇଛି, ପଇତା ହେଇ ନାମ ପଇତା ମୋର ଭଗବାନଙ୍କର ନାମ ପଇତା ତାକୁ ଟାଣିକି ଛିଣ୍ଡେଇ ପକେଇଛି, ଏବଂ ବ୍ରାହ୍ମଣ ଲୋକ ମୋ ବ୍ରାହ୍ମଣ ବ୍ରାହ୍ମଣ ପଇତା ଛିଣ୍ଡେଇ ଦେଇଛି। ଏତିକି କଲା ପରେ ମୁଁ ସେଠି ବହୁତ ଲୋକ ଉପସ୍ଥିତ, ପହଙ୍ଗାର ସମସ୍ତ ଭକ୍ତମାନେ ଥିଲେ, ଆମର ପୋଡ଼ପିଠା ଦୋକାନୀ ଦୁଇ ଧୁକୁନା ଆଉ ନଙ୍ଗୁଳି ଆଉ ସେ ଯେଉଁ ନାଲୁଆ ଏସବୁ ଥିଲେ, ଆଉ ସେହି ସମୟରେ ଅତୁଆ ଆମ ଗାଁର ଅଦ୍ୱୈତ ସିଂର ପୁଅ ଅତୁଆ ଯାଉ, ସେଇ ଧରିବାରୁ ମୋତେ କିଛି ଉଦ୍ଧାର ମିଳିଛି ନାହିଁ ତ ସେ ମୋତେ ମାରି ପକାଇଥାନ୍ତା, ହଁ ସେଇ ହାତ ଧରିକି ହାତ ମୋ ଗାଲୁରୁ ଦାଢ଼ି ଛଡ଼ି ଛଡ଼ିଲା, ଛାଡ଼ ବାବା ଛାଡ଼ ଦାଢ଼ି ଛାଡ଼ ଦାଢ଼ି ଛାଡ଼ ମରିଯିବ ସେ ଲୋକଟା, ଏମିତି କହି ସେ ଛଡ଼େଇବାରୁ ଯାଉ ସେ ଛଡ଼ିଦେଲା। ତାପରେ ମୋତେ ବହୁତ ଅପଦେବ, ସେଥିରେ ରବି ବାବା ଠିଆ ହେଇଛନ୍ତି, ଆଉ ସେଠି ବଟ ବାବା ଥିଲେ, ଆଉ ଅନ୍ୟାନ୍ୟ ଭକ୍ତ କିଏ ଥିଲେ, ସନ୍ଧ୍ୟା ସମୟ ଲାଇନ୍ ନଥିଲା, ଆଉ ସିଏ ମାରିକିରି ମୋତେ ଏମିତି ବ୍ୟବହାର କରୁଛନ୍ତି। ଆଉ ସେହି ସମୟରେ ଆଉ ଡିକେ ଆଉ ହାପି ସେଠାରେ ଖବର ପାଇ ଦୌଡ଼ା ଦୌଡ଼ି ଆସିଲେ, ସେତେବେଳକୁ ସିଏ ଆସିଲା ବେଳକୁ ମହନ୍ତ ମହାରାଜେ ତାଙ୍କର ମୋଟର ସାଇକେଲ ବସି କୁଆଡ଼େ ପଳେଇଗଲେ, ଆଉ ଫୋନ୍ କରିବାରୁ ଆଉ ଫୋନ୍ କରିବାରୁ ସୁଇଚ୍ ଅଫ୍ ରହିଛି, ଆଉ ମୋତେ ଏପର୍ଯ୍ୟନ୍ତ କେହି ମେଡ଼ିକାଲ ନେଇନଥିଲେ। ସେ ହାପି ଡିକେ ଏ ଛୁଆମାନଙ୍କୁ କହିବାରୁ ସେମାନେ ଆସିବାରୁ ତାଙ୍କୁ କହିଲି ଟିକେ ମୋତେ ମେଡ଼ିକାଲ ନିଅ, ମୋତେ ମେଡ଼ିକାଲ ନେଉଛନ୍ତି। ଆଉ ଆପଣମାନେ ଜାଣନ୍ତୁ ଏ ସଂସାରରେ ମୁଁ ବାବାଜୀ ଲୋକ, ଲଳିତଗିରିରୁ ବାବାଜୀ ହେଇ ଆସିଛି, ମୋର ସଂସାରରେ କେହି ନାହିଁ, ମୋତେ ଏ ଯେଉଁ ଢଙ୍ଗରେ ଦୁଇ ଥର ଆଟାକ୍ କଲାଣି, ଏତେ ଦଶମୀ ଦିନ ଗୁମ୍ଫା ଦଶମୀ ଦିନ ବି ବଣସ ମୂଳେ ମୋତେ ମାରିଥିଲେ, ସମସ୍ତ କମିଟି ସଭ୍ୟଙ୍କୁ କହିଥିଲି, ମହେନ୍ଦ୍ର ସାର୍ଙ୍କ ଗୋଡ଼ ଧରିଥିଲି କହିଥିଲି, ସମସ୍ତେ ଜାଣିଛନ୍ତି, ସେମାନେ କେହି ପଦକ୍ଷେପ ନେଲେ ନାହିଁ, ତାର କିଛି ଉତ୍ତର ନ ପାଇବାରୁ ସେ ଫେର ମୋତେ ଆଜି ରାତିରେ ମିଳିଛି, ଆଉ ଦୈନନ୍ଦିନ ମଦ୍ୟପାନ କରୁଛି, ଦୈନନ୍ଦିନ ମଦ୍ୟପାନ ସେ କରୁଛି, ଉଣା ଅଧିକେ କିଏ କହୁ ନ କହୁ ବଡ଼ ଲୋକକୁ ଉତ୍ତର ନାହିଁ ଭଳି ସମସ୍ତେ ଲୁଚେଇ ରଖୁଛନ୍ତି, କିନ୍ତୁ ସେ ଉଣା ଅଧିକି ମଦ୍ୟପାନ କରୁଛି। ଏଣୁ ଆପଣ ଗ୍ରାମବାସୀମାନେ ଭକ୍ତମାନେ ଏହାର ବିଚାର କରିବେ, ମୁଁ କାହାରିକି କିଛି କହିବି ନାହିଁ କି ମୁଁ କାହା ବିରୁଦ୍ଧରେ ଯାଇପାରିବିନି, ମୋର ବଳ ନାହିଁ କି ମୋର ରାଜନୈତିକ ସମ୍ପର୍କ ଦରକାର ନାହିଁ କି ଧାର୍ମିକ ସମ୍ପର୍କ ଦରକାର ନାହିଁ, ମୁଁ କେବଳ ମୁଁ ଏକା ଏକଲା ଚଲ ପଥରେ ମୁଁ ଚାଲିଛି, ମୁଁ ବାବାଜୀ ହେବାକୁ ଚାହିଁଛି, ବାବାଜୀ ହେବାକୁ ଚାହେଁ, ମୁଁ ଯୁଦ୍ଧ କରିବାକୁ ଚାହେଁ। ଯାଜପୁରରୁ ତ୍ରିଲୋଚନ ପାଣିକର ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।